ନମସ୍କାର। କବିତା ଦେହ ଦାହର ସମ୍ପର୍କ। କବି ସୁଶାନ୍ତ କୁମାର ନାୟକ। ଦେହକୁ ଦେହ ଘୁରି ବୁଲୁଛି ନିଦ। ହଁ, ଦେହକୁ ଦେହ ଘୁରି ବୁଲୁଛି ନିଦ। ବାହାରେ ଚାଲିଛି ପତ୍ରମାନଙ୍କର ଶୋଭାଯାତ୍ରା। ପକ୍ଷୀଙ୍କ କଳରବରେ ଭ୍ରମଣ କରୁଛି ଗାଢ଼ ବିଶ୍ୱାସର ମେଘ। ବିଷାଦର ନିଆଁରେ ଜଳି ଉଠୁଛି ଶୀତଳ ମୁହୂର୍ତ୍ତ। ଅବିଶ୍ୱାସର ପଞ୍ଜୁରୀ ଭିତରେ ବନ୍ଦୀ ଜୀବନ ବିତାଉଛି ଦେହ ଦାହର ସମ୍ପର୍କ। ହଁ, ଅବିଶ୍ୱାସର ପଞ୍ଜୁରୀ ଭିତରେ ବନ୍ଦୀ ଜୀବନ ବିତାଉଛି ଦେହ ଦାହର ସମ୍ପର୍କ। ଭୋକ ଶୋଷର ଜଙ୍ଗଲ ନେଇ ଗର୍ଭସ୍ଥ ଶିଶୁ ଆତଯାତ କରୁଛି ଥରକୁ ଥର। ସମ୍ମୋହିତ ଚେହେରାରେ ଧରା ଦେଉଛି ଅବଶିଷ୍ଟ ଜୀବନର ମୋହ ମାୟାର ଦିନ। ଅନ୍ଧାରର ଶିକା ଛିଣ୍ଡିଗଲା ପରେ କଣାମାଠିଆରୁ ବୋହି ଯାଉଛି ରତ ରତ ବେଳ। ହଁ, ଅନ୍ଧାରର ଶିକା ଛିଣ୍ଡିଗଲା ପରେ କଣାମାଠିଆରୁ ବୋହି ଯାଉଛି ରତ ରତ ବେଳ। ଛାଇ ସବୁ କଡ଼େ ଲେଉଟେଇବା ପରେ କାଦୁଅ ମାଟିର ସଞ୍ଜରେ ଭାଗ୍ୟ ସହ ଖୋଜୁଛି ଜୀବନ। ଭାଗ୍ୟ ସହ ଖୋଜୁଛି ଜୀବନ।